नमस्कार, दुर्गम ओडिशा को स्वागत करछु। मे चिन्मय प्रथमे हेडलाइन्स। स्वाधीनतार 75 वर्ष पर भी गांव को नाही रास्ता, यातायात पाई जमी हिड़ ही मुख्य भरोसा। आठ एकादुअर जांच करुछंती सुंदरगढ़ लहुणीपड़ा ब्लक रायकोला ग्रामवासी। प्रशासनिक अधिकारी को बारंबार अभियोग पर मिलनी सुफल। बंडा घाटी ने विपर्यस्त स्वास्थ्य सेवा, काम करुनी बुलेट आंबुलांस। बुलेट चलाउछंती अजणा युवक। उपांत अंचल में राज्य सरकार को स्वास्थ्य सेवा उपरे उठिला प्रश्नवाचक। दुर्गम अंचल में फेल राज्य सरकार को गंडा गुंडा योजना। मालकानगिरी जिला तल भीमारांगण में दीर्घ दिन धरी लागि रही रास्ता समस्या। वर्षा दिने यातायात पाई कादो पचपच रास्ता भरोसा। शीघ्र समस्यार समाधान नहले वोट बर्जन चेतावनी। अवहेलित सीमांत गां अंगरा दुर्गम दुर्दशा मध्यरे एठारे बाट खुड़ी विकास। शिक्षा स्वास्थ्य गमनागमन सुविधार वंचित ग्रामवासी। प्रश्न एमानंक उपरे केबे पड़िब सरकार को नजर। अधारे अटकी ब्रिज निर्माण, मुख्य रास्ता पलटि मरण जनता। तीन वर्ष पर भी सरुनी छत्रपुर तारा तारिणी मुख्य रास्ता उपरे ब्रिज काम। यातायात में बाधा सृष्टि होगा बढ़ुच्छ दुर्घटना। एथर संपूर्ण खबर। स्वाधीनतार 75 वर्ष पर भी एमती एक गांव अच्छी जो गांव को जीवाक रास्ता ना। गांव लोकों जवा आसवा जमी हिड़ ही भरोसा। आंठू एकादुअर जांच कर दुईट पंचायत लोके विडीओ बारंबार कहवापर भी निराश अंचलवासी। देखु आम आज ग्राउंड जीरो रे आसी स्थिति परखीचु। ये हूँ लहुणीपड़ा ब्लॉक रो सस्कला पंचायत। यही पंचायत रु बर्षुआर तंत्रा को संजोग करतुवा रास्ता कौड़ी भाव पड़ी रही, जहाँफल लोक मैंने चलिकी जीवा को सक्षम कर बाइक टे जाऊ। रास्ता नुह तो मरण जनता। बर्षा दिने गाड़ी तो पछ कथा, मनीष चलिकी जावाप संभव नुहे। ये रास्ता है सुंदरगढ़ जिला लहुणीपड़ा ब्लॉक रायकला गाँव रु तंतरा को जीवा रास्ता। माटी कादुआ भर्ती यही रास्ता रे खरा दिने कष्टे मष्टे चली जाती लोके, किंतु वर्षा हेला परे आंठुए कादुआ। रास्ता पूरा एत खराब है, आसी नहीं पार्थन आ बाइक रे आसने हला भी धीरे धीरे आसने एत गाढ़ा अच्छे असुविधा होमर घर नहीं पूरा ज्वर अच्छा दुई सप्ताह लानी रास्ता तो ये बढ़िया है। आ गाड़ी गोटे आसी पार नहीं कि बाइक गोटे जापार नहीं, बहुत दुखर कथा। ये रास्ता टे शीघ्र तो आपदे तो हेल्ले भल होता कि आजिकल बजार बहुत हो समय चल भी असुविधा बहुत हो ये तो गाड़ी आनिकरी आछि बहुत दुखर कथा आ जाई पारुनी। बर्षा दिने गाँ भीतर एक प्रकार बंदी होई रही जानती गाँ लोके। ए रास्ता उपरे ससकला ओ चुर्धरा दुईटी पंचायतर लोके निर्भर करुछंती, किंतु जीवाकु हेले पादचला रास्ता ही एकमात्र भरोसा। रोगीटिए मेडिकल जीवा पई हेले ताकु कांधरे पकाई कि बहु दूर चली चली मुख्य रास्ता को नैके जानती। से विषय तो मु जाने नै, मु तो बाई इलेक्शन मुझे जीती से वार्ड मेम्बर मानक मुझे पचरि नेबी तापर आम ऊपर लेवल मानक मुझे लिखिकिना मुझे जनईबी ए विषय वार्ड मेम्बर को फिर मुझे जनईनेबी से मैंने से समस्या को मत जनईबे मुझे ऊपर लेवल को मुझे लिखिकिना मुझे जनईबी। शुणिलानी प्रशासन आंठुए कादुआ जांच कर लोके दुर्गम अंचल दुख केबे घुंचिबो ताकु अपेक्षा करिछंती अंचलवासी। सुंदरगढ़ बणाईरु सुदाम बारिक रिपोर्ट अर्गस न्यूज। बंडा घाटी रे बुलेट आंबुलांस आरंभ हला परे गणमाध्यम रे अनेक चर्चा हला, किंतु एबे दुई मास हलाणी बंद पड़ी आंबुलांस। जणे युवक बुलेट चढ़ुवा बेले ग्यारेज रे खत खाउछि आंबुलांस। एहा उपांत अंचल रे राज्य सरकार को स्वास्थ्य सेवा उपरे प्रश्न चिन्ह सृष्टि करिछि। बंडा घाटी रे विपर्यस्त स्वास्थ्य सेवा, काम करुनी बुलेट आंबुलांस। अनका डेलीर एक बंद ग्यारेज रे आंबुलांस। बुलेट चलाउछंती अजणा युवक। मालकानगिरी जिला भली उपांत अंचल रे स्वास्थ्य सेवा पहुंचाइबाकू आरंभ होइतला बुलेट आंबुलांस।
ଭୈରପୁର ବ୍ଲକର ବଣ୍ଡା ଘାଟିର ମୁଦୁଲିପଡ଼ା ଓ ଅଣ୍ଡରାହାଲ ଦୁଇଟି ପଞ୍ଚାୟତର 32 ଖଣ୍ଡ ଗାଁର 9000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା ଓ ଓପି ଲିପିର ବିକାଶ ଏନ୍ଜିଓ ସହଯୋଗରେ ଗତ ମାର୍ଚ୍ଚରେ ବୁଲେଟ୍ ଆମ୍ବୁଲାନ୍ସ ଆରମ୍ଭ ହୋଇଥିଲା। ଅଣ୍ଡରାହାଲ ଅଞ୍ଚଳର ବାଲି ପାହାଡ଼ ଯୁବକ ସଂଘକୁ ସେବା ଯୋଗାଇ ଦେବାକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଏବେ ଆମ୍ବୁଲାନ୍ସଟି ପଡ଼ୋଶୀ କୋରାପୁଟ ଜିଲ୍ଲା ଅନକାଡେଲିର ଏକ ବନ୍ଦ ଗ୍ୟାରେଜରେ ତାଲା ପକାଇ ରଖାଯାଇଛି। ବୁଲେଟ୍ଟି ଅଣ୍ଡରାହାଲ ଗାଁରେ ଏକ ଯୁବକ ଚଳାଉଥିବା ଦେଖିବାକୁ ମିଳିଛି। ନାଇଁ ସାର୍, ଆମେ ଦେଖୁନୁ କି ଜାଣିନୁ ସାର୍, ଆପଣ କହିବାର କଥା ଆମେ ଜାଣିଲୁ ସାର୍, ବାଇକ୍ ଆମ୍ବୁଲାନ୍ସ କେମିତିଟା ଆମେ ଜାଣିନୁ କି ଦେଖୁନୁ ସାର୍, ଆଗରୁ କେମିତି ନେଉଥିଲୁ ସେମିତି ଆଖା ସାର୍, କାଉଡ଼ିରେ ବହିକି କେତେ କଷ୍ଟରେ ନେଉଛୁ ସାର୍। ରୋଗୀମାନଙ୍କର ଯଦି ଏମିତି ଆମ୍ବୁଲାନ୍ସ ଆସୁନି କିଛିଟା କରୁନି ମାନେ ସେମାନଙ୍କୁ ଯେମିତି ଆମେ ତାଙ୍କୁ ବୁହା ବିକି ନେଇକି ତାଙ୍କୁ ଦୁଆର ଦୁଇଜଣ ନେଇକି ସେଠି ପହଞ୍ଚଉଛୁ ସାର୍, ସେଠି ପହଞ୍ଚେଇକି ଆମେ ରୋଗୀମାନଙ୍କର କି ରୋଗ ହେଉଛି କି କାହାର ଯେଉଁଟା ହେଉଛି କି ପେସେଣ୍ଟ ଯେଉଁଟା ହେଉଛି ତାଙ୍କୁ ନେଇକି ଆମେ ଯେମିତି ଯେତେ ଆଗରୁ ପୂର୍ବ ପ୍ରଣାଳୀ ଲୋକମାନେ ଯେମିତି ଆମକୁ ମା ବାପା ମାନେ ଯେମିତି ନେଉଥିଲା ବହିକି ବୁହା ବିକି କରି ଆମକୁ ନେଇକି ସେମିତି ନେଇକି ଆମକୁ ସେଠି ପହଞ୍ଚଉଥିଲା ସାର୍। ଆଶ୍ଚର୍ଯ୍ୟର କଥା, ବୁଲେଟ୍ ଆମ୍ବୁଲାନ୍ସ ବିଷୟରେ ବଣ୍ଡା ଘାଟିର 99% ଲୋକେ ଜାଣିନାହାନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି ବୁଲେଟ୍ ଆମ୍ବୁଲାନ୍ସ ଦୀର୍ଘ 2 ମାସ ହେବ ଖରାପ ହୋଇଯାଇଛି, ଖାଲି ବୁଲେଟ୍ ଦେଖିବାକୁ ମିଳିଥିବା ବେଳେ ଆମ୍ବୁଲାନ୍ସର ଦେଖା ନାହିଁ। ଓପି ଲିପି ବା ବିକାଶ ଏନ୍ଜିଓର ଟିମ୍ ଲିଡର କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଇକ୍ ଆମ୍ବୁଲାନ୍ସ ତ କୌଣସି ଲୋକ ସେବା ପାଉନାହିଁ, 2 ମାସ ଖଣ୍ଡେ ହେଲାଣି ସେ ଗ୍ୟାରେଜରେ ଆମ୍ବୁଲାନ୍ସ ପଡ଼ିକିରି ଅଛି, ତା ତ ତଦାରଖ କରିବା ପାଇଁ କୌଣସି ଅଫିସର ମଧ୍ୟ ଆସିପାରନ୍ତୁ ଧ୍ୟାନ ଦେଉନାହିଁ। ଆମେ ଦେଖି ନାହିଁ, ଚିହ୍ନି ନାହିଁ, ସେ ବାଇକ୍ ଏବେ ବଡ଼ ପ୍ରଶ୍ନ, ବଣ୍ଡା ଘାଟିରେ ଇଏ କେମିତିକା ସ୍ୱାସ୍ଥ୍ୟ ସେବା, ଦୀର୍ଘ 2 ମାସ ଧରି ବନ୍ଦ ରହିଥିବା ଜରୁରୀକାଳୀନ ସେବା ବିଷୟରେ କେମିତି ଜାଣିନି ପ୍ରଶାସନ, କାହିଁକି ବନ୍ଦ ହେଲା ବୁଲେଟ୍ ଆମ୍ବୁଲାନ୍ସ? ଜିଲ୍ଲା ପ୍ରଶାସନ ନିକଟରେ ଏହାର ଜବାବ ଅଛି କି? ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଗାଁରେ ରାସ୍ତା ସମସ୍ୟା ଦୂର କରିବାକୁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ବାସ୍ତବରେ ଏହା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ବର୍ଷା ଦିନେ କାଦୁଅ ପଚ ପଚ ରାସ୍ତା ହିଁ ଲୋକଙ୍କ ଯାତାୟାତର ମାଧ୍ୟମ ସାଜୁଛି। ନିର୍ବାଚନ ବେଳେ ନେତା ଆସୁଛନ୍ତି, ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ୍ ପରେ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ମାଲକାନଗିରି ଜିଲ୍ଲା ତଳ ଭୀମା ରାଙ୍ଗଣର ଗାଁରୁ ଦେଖନ୍ତୁ ଏ ରିପୋର୍ଟ। ଗାଁକୁ କାମ, ମାଆକୁ ସମାନ, ଏଭଳି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଗ୍ରାଉଣ୍ଡରେ ବିକାଶର ଚିତ୍ର କିଛି ଭିନ୍ନ। ଗାଁକୁ ଭଲ ରାସ୍ତା ଖଣ୍ଡିବା ପାଇଁ ସରକାରଙ୍କର ଯୋଜନା ରହିଛି, କିନ୍ତୁ ଦୁର୍ଗମ ଇଲାକାରେ ଲୋକେ ପାଉନାହାନ୍ତି ଏ ସୁବିଧା। ମାଲକାନଗିରି ଜିଲ୍ଲା ତଳ ଭୀମାରଙ୍ଗଣରେ ରାସ୍ତାର ଶୋଚନୀୟ ଅବସ୍ଥା, ବର୍ଷା ହେଲେ ରାସ୍ତାରେ ଯାଆସ ଛପ୍ ହୋଇଯାଉଛି, ସମ୍ପୂର୍ଣ୍ଣ କାଦୁଅରେ ଭର୍ତ୍ତି ହୋଇଯାଉଛି ରାସ୍ତା, ଫଳରେ ଯାତାୟାତ ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ। ରାସ୍ତା ତିଆରି ପାଇଁ ବାରମ୍ବାର ଦାବି ହେଉଛି, ହେଲେ ଶୁଣୁନାହାନ୍ତି ଅଧିକାରୀ, ପ୍ରତିବାଦରେ ରାସ୍ତାରେ ଧାନ ବୁଣିଛନ୍ତି ଗାଁ ଲୋକେ। ଆମେ ରଖିଛୁ କାଦୁଅ ରାସ୍ତାରେ, ଆମେ ଚାଲି ପାରୁନୁ କି ଆମେ ଯାଇପାରୁନୁ, ଗୋଟେ ପେସେଣ୍ଟରେ ନେବା ପାଇଁ ଅସୁବିଧା ହେଉଛି, ଏପଟେ ଗାଡ଼ି ଆସ ବୋଲି କହିଲେ ଆମ୍ବୁଲାନ୍ସ କହୁଛି, ସେ କହୁଛି ନାଇଁ, ଆମେ କେମିତି ଆସିପାରିବୁ, ସେତେ ରାସ୍ତାରେ ଖରାପ ଅଛି ତୁମ ରାସ୍ତା, ତୁମ ପେସେଣ୍ଟକୁ ଏପଟେ ଆଣ ବୋଲିକରି କହୁଛନ୍ତି, ସେଟା ପାଇଁ ଆମେ ରାସ୍ତାରେ ଏକା ଆମେ ସବୁକିଛି ଦାନ ରୂପା କରିଛୁ, ସବୁ କରିଛି। ଏମଏଲଏ ଜଣାଇଲୁ, ଆମର ଅଶୋକ ମହାନ୍ତି ଅଛି, ତାକୁ ବି ବାରମ୍ବାର ଜଣାଇଛି, ମୁଁ ପଞ୍ଚାୟତ ମିଟିଂରେ ଗଲେ ଆଜ୍ଞା ରାସ୍ତାର ଅସୁବିଧା ଏମିତି ଦେଖିଲେ ମଧ୍ୟ ଆମର ଅଶୋକ ମହାନ୍ତି କହିଲେ କି ଆଜ୍ଞା MGNRGSରେ ବି କରନ୍ତୁ ନା, MGNRGSରେ ରାସ୍ତା କାମ ହେବ ନାହିଁ, କଲେକ୍ଟର ମନା କରୁଛି, ସେମିତି କହି କହି ଆମକୁ ଦିନ ଗୁଡ଼ାଉଛନ୍ତି। ସେଥିପାଇଁ ଆମେ ରାସ୍ତାକୁ କାଦୁଅ ରାସ୍ତା, ତ କାଦୁଅ ରାସ୍ତାରେ ଦାନ ରଖିଲୁ, ସେ ଦାନ ହେଲେ କାଦୁଅ ହେଲାଣି, ସେ ଦାନ କାଟିକିରି ଖାଇବା ଆମର ସେଇଟା ହେଲେ ବି ହେବ ବୋଲିକରି ଦାନ ରଖିଲୁ। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ବର୍ଷା ଦିନେ ପିଲାଙ୍କ ପାଠପଢ଼ା ସହ ସମସ୍ତ କାମ ବନ୍ଦ ହେଉଛି। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 14 କିଲୋମିଟର ଦୂରରେ ରହିଛି ଏ ଗାଁଟି। ନିର୍ବାଚନ ଆସିଲେ ନେତାଙ୍କ ଭିଡ଼ ଲାଗେ, ଆଉ ଭୋଟ୍ ପରେ ନେତା ଭୁଲି ଯାଆନ୍ତି ପ୍ରତିଶ୍ରୁତି। ଆଗାମୀ ଦିନରେ ରାସ୍ତା ନିର୍ମାଣ ନହେଲେ
राजरास्ता घेराव सह भोट बर्जन करबा को चेतावनी दैछंती गां लोके ब्यागर लोक जेंती डेम पानी पिउतिले एबे बे आमे कोई पानी पिउचू रास्ता बहुत खराब आ पेशेंट नै हो नै कोन करियौ नै स्कूल जाउ नै कॉलेज जाउ नै खादो हिची चली पर न कोन करबो किछ त करियो बनाई सेति पर आमे दान रोपलु सास करियाले काइबो बोलिकरि आमे बहुत जगह कलेक्टर पाकरे मध्य आमे दरखास्त देतिलु जाइतिलु भी आंदोलन भी करलु तापरे वीडियो को देलु पंचायत रे सरपंच को भी देलु सब देला परे भी हमर रास्ता एबे पर्यंत कु सरकार हमर एटी पादो आखा पकेले नाही हमर रास्ता तो देखले नाही यारी सेति पर आमे बहुत दुखित होइगिरी खाद रास्ता रे दान रोइलु दान रोपा करलु आमे से दान आइले एले आम खाटीगिरी खाइबो बोलिगिरी सरकार को माळ माळ योजना किंतु केबे हा लोकंक पाखरे पहुचिबो ता देखिबा को बाकी रहिला मलकनगिर कैमरामैन रामकृष्ण गोलारी विक्रम केसरी स्वाई रिपोर्ट अर्गस न्यूज। बुलेटिन रे समय छ एक छोट ब्रेक रो ब्रेक परे स्वागत अधपंतरिया रे पड़ी रही छत्रपुर तारा तारिणी मुख्य रास्ता उपरे थिबा बड़संख नाळ ब्रिज निर्माण असुविधार सम्मुखीन होती साधारण लोके ब्रिज निर्माण नहेबा द्वारा मुख्य रास्ता एबे मरण जंता पलटिछि तेणु यथाशीघ्र काम सारिबा को दाबी करिछन्ति स्थानीय बासिंदा अधारे अटकी ब्रिज निर्माण मुख्य रास्ता भी पाल्टी मरण जंता हंत सत होती गंजाम जिला छत्रपुर तारा तारिणी मुख्य रास्ता उपरे थिबा बड़ शंखर दृश्य 2019 मसीहा जानुरी मसने पूर्त विभाग अधीन आरंभ होता यार निर्माण हेले यारी मध्य तीन वर्ष बीती जाते भी कम सरुनी फल मुख्य रास्ता एवं पाल्टी मरण जंता रास्ता मझीरे बड़ बड़ गात सृष्टि होता बेले रास्तार पा जमी रही जहाद्वारा जातायात बाधा सृष्टि दुर्घटना घटू ये रोड कम तो असुविधा जो आमर ये जातायात आम रुआरुई विषयटा आलियाद करपड़ा बीरपुर नीलाजपुर यहाँ असुविधा होतीपाई मु घाट डा गोटे चाहूँ स्थापन है चलती देखु दु वर्ष है खाली कौन टिके कम से सैड सेट कर सब देखु कौन तार चेन चांज करे कौन करे को टाइप रे हम ए सीधा जीव कि सीधा जीव आम जापर किए निकटने पुरुना ब्रिज टी भांगी रुचि गला ब्रिज रोलपटू लुहा रेक सपोर्ट दि जा ठीक से निष्कासन हो पारना अत्यधिक वर्षा हेले चाष जमी गुड़िक बन्या परिस्थिति सृष्टि ब्रिज उपरे पानी चलुछि तेणु यथाशीघ्र ब्रिज निर्माण कार्य सारिबा को दाबी करिछंती स्थानीय बासिंदा सेपटे आसंता मार्च सुधा निर्माण कार्य शेष हेबो बोली कहिछंती विभागीय अधिकारी ब्रिज डैमेज हो जाइछि से तयारी करि कहउछंती तयारी करनांती आमे चासी माने सिर हैरान होछु काई हैरान होछु ना ए पानी आसला माने पानी छाडी के जाउनी ए पानी बिलबाड़ी बुड़ी के रहउछि दु वर्ष होला पूरा हमर फ्लड हे कि बेकार हे जाउछि आ से धान बिल्कुल हमको आसुनी नष्ट हो तो पानी भरी हम बिलवाड़ी ए जदि भांगी जीव आम ए म्यूनिशिपाल बुल्कि पड़ा आम को रास्ता ना सामना पा पल आसला पानी सामन बहुत दुखी हम धन आदाय कर दुखी हे ना ए ब्रिज इम्पोसिबल कि कौन तर स्टार्टिंग कले बर्तमान कौ पोजिशन से स्टे अच्छी कही हूँ से जाना चाहते स्पीड कि आगे बढ़िया तेबे केबे संपूर्ण हेबो बड़ शंख नाळ उपर ब्रिज काम ताहा देखिबा को बाकी रहिला ब्रह्मपुर विस्मय प्रधान को रिपोर्ट अर्गस न्यूज। स्वाधीनतार 75 वर्ष पर मध्य गाँव को खंडे भल रास्ता ना बापा अजा अमलर 3 फुट्र अणओसारिया रास्ता सह माटी कादु बिल मझे जावासवा कर 50 परिवार पंचायत रु ब्लक राजनेता अभियोग कले फल सुन ये
କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ଉପକୂଳ ତଥା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ହେଲେ ଲୋକଙ୍କ ସମସ୍ୟା ଉପରେ ନଜର ନାହିଁ। ଇଏ ହେଉଛି କଟକ ଜିଲ୍ଲା ମହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତର ବାର ଚମାର ସାହିଠାରୁ ପ୍ରଧାନମନ୍ତ୍ରୀ ରାସ୍ତାର ଅବସ୍ଥା। ମାତ୍ର ତିନି ଫୁଟ ଅଣଓସାରିଆ ରାସ୍ତାରେ ଯାଆସ କରନ୍ତି ଗାଁ ଲୋକ। ତା ପୁଣି ମାଟି ରାସ୍ତା, ରାସ୍ତାର ଦୂରତା ମାତ୍ର 900 ମିଟର, କିନ୍ତୁ ପକ୍କା ରାସ୍ତାଟି ହୋଇପାରିଲା ନାହିଁ। ଖରା ଦିନେ ଚଳିଯାଉଛି, ବର୍ଷା ଦିନେ କିନ୍ତୁ ପାଠପଢ଼ା ବି ଠପ୍ ହୋଇଯାଏ। 15-20 ବର୍ଷ ହେଲାଣି ଏମିତି ମନ୍ତ୍ରୀ ଆସୁଛନ୍ତି, ଗାଁରେ ବସିକି ଯାଉଛନ୍ତି, ଭୋଟ ବେଳେ ଯାଉଛନ୍ତି, ଭୋଟ ସରିଲା ପରେ ସେ ତାଙ୍କ ବାଟରେ ଆମେ ଆମ ବାଟରେ। ଆଉ ରାସ୍ତା ପାଇଁ ସମସ୍ତେ ସରପଞ୍ଚ, ଭିଡ଼ିଓ, ତହସିଲ, ନୋମିନି ଆମେ ସମସ୍ତଙ୍କୁ କହିଲା ପରେ ସବୁଠୁ ହତାଶ ହେଇକି ଫେରିକି ଆସୁଛୁ। ସମସ୍ତେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ହେଇଯିବ, ଏଇ ବର୍ଷ ଆମେ କରିଦେବୁ। ଏ କ୍ରସର ଗୁଣ୍ଡ ଆମେ ଚାନ୍ଦା କରିକି ଏ ବର୍ଷ ପକେଇଛୁ, ଆପଣ ଆସୁଥିବେ ଦେଖିଥିବେ, କ୍ରସର ଗୁଣ୍ଡ ଗାଁରୁ 100-200 ଜଣ ଚାନ୍ଦା କରିକି ଏଠି ପକେଇଛୁ। ମନ୍ତ୍ରୀ ବି କହିଥିଲେ ଆପଣମାନେ ଆମ ସାଙ୍ଗରେ ମିଶି ଯାଆନ୍ତୁ, ଆମେ 8 ଦିନ ଭିତରେ ଆମ ରାସ୍ତାଟା କରିଦେବୁ ବୋଲି। ହେଇଗଲା 15 ବର୍ଷ ହେଇଗଲା, ସେପର୍ଯ୍ୟନ୍ତ କୌଣସି ମାଟି ଚଟା ବି ପଡ଼ି ପାରିଲାନି। ମେଡ଼ିକାଲ ଯିବା ଘରୁ ବାହାରିକିରି ଯିବା ପାଇଁ ଗୋଟେ ଗାଡ଼ି ପର୍ଯ୍ୟନ୍ତ, ସେ ଗାଡ଼ି ପର୍ଯ୍ୟନ୍ତ ଯିବାକୁ ହେଲେ ଆମର କିଛି ସମୟ ସାଇକେଲରେ ବୋଇକି ନିଅନ୍ତୁ, ନହେଲେ ଟେକି ଟେକା ନେଇକି ଯାଉ। ଆମେ ସ୍କୁଲ ଗଲାବେଳେ ପଡ଼ିଯାଉଛୁ ସାଇକେଲରୁ, ଆଉ ଯାଇପାରୁନୁ, ବ୍ୟାଗ୍ ପତ୍ର ସବୁ ଓଦା ହେଇଯାଉଛି। ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ରାସ୍ତା ଆମକୁ ଶୀଘ୍ର କରିଦିଅନ୍ତୁ। ଆଉ ସବୁବେଳେ ଆଉଛନ୍ତି, କହୁଛନ୍ତି ଆମେ ରାସ୍ତା ଶୀଘ୍ର କରିଦେବୁ, କିନ୍ତୁ ନାଇଁ କରିପାରୁନା, କରୁନାହାନ୍ତି। ରାସ୍ତା ନଥିବାରୁ ଗାଁକୁ ଆସିପାରେ ନାହିଁ ଆମ୍ବୁଲାନ୍ସ, କାହାର ଦେହ ଖରାପ ହେଲେ ଦୟନୀୟ ଅବସ୍ଥା, ରୋଗୀଙ୍କୁ ଧରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅଣାଯାଇଥାଏ। ଆମେ ତ ନ୍ୟୁଜ୍ ଦେଖୁ, ସାର୍ ବି କହୁଛନ୍ତି, ମନ୍ତ୍ରୀ ଆମର କହୁଛନ୍ତି ଯେ ଆମର ସବୁ ଗ୍ରାମର ବା ମାହାଙ୍ଗାର କୌଣସି ଏମିତି ରାସ୍ତା ନାହିଁ, ସବୁବେଳେ ଆମେ କ୍ଲିୟର କରିଦେଇଛୁ, ରାସ୍ତା ହେଇଯାଇଛି। କିନ୍ତୁ ଯେହେତୁ ସାର୍ କହୁଛନ୍ତି ଯେ ରାସ୍ତା ହେଇଯାଇଛି, କିନ୍ତୁ ସେଇ ମାହାଙ୍ଗା ପଞ୍ଚାୟତର କି ସେଇ ଆନନ୍ଦପୁର ପଞ୍ଚାୟତର ଏଇ ବାରୁଆ ଗ୍ରାମର ବେହେରା ସାହି ପ୍ରଧାନ ସାହି, କିନ୍ତୁ ରାସ୍ତା କାହିଁ? ସାର୍ ତ କହୁଛନ୍ତି ରାସ୍ତା କାହିଁ, ଆପଣ ତ ଆସିଛନ୍ତି ଦେଖୁଛନ୍ତି ରାସ୍ତା ନାହିଁ। ରାସ୍ତା ନଥିବାରୁ ଆମେ ପାଣି କାଦୁଅ ହେଲାଠୁ ଯାଇପାରୁନାହୁଁ, ବେଳେବେଳେ ଚକା ସ୍ଲିପ୍ କରି ପଡ଼ିଯାଉଛୁ, ତେଣୁ ଅସୁବିଧା ହେଉଛି। ରାସ୍ତାଟା ହେଲେ ଆମେ ସହଜ ସୁବିଧାରେ ଶୀଘ୍ର କଲେଜ ଯାଇ ପହଞ୍ଚିପାରିବୁ। ଏମିତି ପରୀକ୍ଷା ଏକ୍ଜାମ୍ ଟାଇମ୍ରେ ବର୍ଷା ହେଲାଠୁ ରାସ୍ତା ଯେହେତୁ କାଦୁଅ ହେଉଛି, ଆମେ ଶୀଘ୍ର ଯାଇ ଏକ୍ଜାମ୍ ଟାଇମ୍ରେ ପହଞ୍ଚି ପାରୁନାହୁଁ, ଏକ୍ଜାମ୍ ଆମର ଲେଟ୍ ହେଇଯାଉଛି, ଏକ୍ଜାମ୍ ଲେଟ୍ ହେଲେ ଆମ ଲାଇଫ୍ ପାଇଁ ପ୍ରୋବ୍ଲେମ୍। ଖୋଦ ପଞ୍ଚାୟତିରାଜ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସମସ୍ୟା ପ୍ରତି ଆଖି ବୁଝିଛନ୍ତି। ଏବେ ଲୋକଙ୍କ ପ୍ରଶ୍ନ, ଆମେ କହିବୁ କାହାକୁ, କେବେ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ନଜର ପଡ଼ିବ, ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। କଟକ ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅବହେଳିତ ସୀମାନ୍ତ ଗାଁ, ଗ୍ରାମ ଅଙ୍ଗରା, ଦୁର୍ଗମ ଦୁର୍ଦ୍ଦଶା ମଧ୍ୟରେ ବିକାଶ ସେମିତି ବାଟ ଘୁଡ଼ିଛି। ଗାଁରେ ରାସ୍ତା ତ ନାହିଁ, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ବି ଅଚଳ। ଆସନ୍ତୁ ଦେଖିବା ଗୁଣପୁରରୁ ଏହି ରିପୋର୍ଟ। ଅପହଞ୍ଚ ଦୁର୍ଗମ ଗାଁ ଅଙ୍ଗରା, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଏହି ଗାଁରେ ରହୁଥିବା ଶତାଧିକ ଆଦିବାସୀ ପରିବାର ନିକଟରେ ବିକାଶ ଯେମିତି ବାଟ ହୁଡ଼ିଛି। ପଡ଼ୋଶୀ ଗଜପତି ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଏହି ଗାଁରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆଦିମ ଲାଞ୍ଜିଆ ସୌର ଜନଜାତିର ଲୋକେ ରହୁଛନ୍ତି। କିନ୍ତୁ ଏଠାରେ ନା ଯାତାୟାତ ପାଇଁ ଅଛି ଭଲ ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା, ନା ଶିକ୍ଷା, ସବୁ ଯେମିତି ଏଠାରେ ଅପହଞ୍ଚ। ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ସେ ଗାଡ଼ି ଗୁଡ଼ା ବି ଯାଇପାରୁନି, ସବୁ ଦିଗରେ ଆମକୁ ଅସୁବିଧା ହେଉଛି। ତେଣୁକରି ଆମକୁ ରାସ୍ତା ଦିଅନ୍ତୁ, ମେଡ଼ିକାଲ ବି ସଜପାଇ କରିବା ପାଇଁ ଆମକୁ ସୁବିଧା କରନ୍ତୁ, ଆଉ ଦୟାକରିକି ଆମ ପାଇଁ ବୋଲିକି, ଆଦିବାସୀ ଲୋକମାନଙ୍କ ପାଇଁ ବୋଲିକି ସୁରକ୍ଷା କଲେ ଆମ ପାଇଁ ଭଲ ହୁଅନ୍ତା। ରାସ୍ତା ଖରାପ ଅଛି ସାର୍, ଏଇଠି ଆଉ ଆମେ ଡେଲିଭରି ପେସେଣ୍ଟ ବି କଷ୍ଟ ହେଇଯାଉଛୁ, ଆଉ ବଡ଼ ବଡ଼ ପେସେଣ୍ଟମାନେ ବି ଅସୁବିଧା ହେଇଯାଉଛୁ, ରାସ୍ତାର ଟିକେ ଅସୁବିଧା ଅଛି। ଆଉ ରାସ୍ତା କାମଟା ଯଦି ଆଉ ସରକାର ଦେଖିଥାନ୍ତେ, ସେଇଟା ଟିକେ ଆମର PMG କି ଯେଉଁ ଥ୍ରୁରୁ ହେଲେ ଗୋଟେ କାମ ହେଇଥାନ୍ତା, ଆମର ପାଇଁ ଗୋଟେ ଭଲ କାମ ହେଇଥାନ୍ତା। ଗୁଣପୁରଠାରୁ ପ୍ରାୟ 40 କିଲୋମିଟର, ଶଗଡ଼ା ପଞ୍ଚାୟତଠାରୁ 7 କିଲୋମିଟର ଦୂରରେ ରହିଥିବା ଏହି ଗାଁକୁ ଥିବା ରାସ୍ତା ଅତି ଶୋଚନୀୟ। ବର୍ଷା ଯୋଗୁଁ କାଦୁଅ ପଚପଚ ରାସ୍ତାରେ ଦୁଇଚକିଆ ଯିବା ତ ପର କଥା, ଚାଲିବା ମୁସ୍କିଲ। ସୀମାନ୍ତରେ ଥିବାରୁ ଗାଁ ଲୋକେ ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ ପାଇଁ ଗଜପତି ଜିଲ୍ଲା ଉପରେ ହିଁ ଅଧିକ ନିର୍ଭର କରିଥାନ୍ତି। ହେଲେ ଦୁର୍ଗମ ଅଞ୍ଚଳରେ ଭଲ ରାସ୍ତା ନଥିବାରୁ ଜରୁରୀକାଳୀନ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ପିଲା ଅଭାବରୁ ବନ୍ଦ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣି ପାଇଁ ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ। ଅଙ୍ଗରା ଗାଁର ଏହି ସମସ୍ୟା ସମ୍ପର୍କରେ ଲାଞ୍ଜିଆ ସୌର ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀଙ୍କୁ ଅବଗତ କରାଇବାରୁ ସେ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସ୍ୱାଧୀନ ହେବା ପୂର୍ବରୁ କେତେ ଆମର 1947 ମସିହା ହେଲା ସାର୍,
ଏବେ ସୁଦ୍ଧା ଆମର କୌଣସି କୋଟି ରାସ୍ତା ସୁବିଧା ନାହିଁ। ତେଣୁକରି ରାସ୍ତା ପାଇଁ ଆମର କ'ଣ କଲେ ହେବ ଏଇ ଲକ୍ଷ୍ୟ ଆମର ଆଜ୍ଞା। ଅଙ୍ଗରାଠୁ ଦେଖନ୍ତୁ ଗୁମା ବ୍ଲକ ପର୍ଯ୍ୟନ୍ତ ଏପଟେ ଅଛି, ଆଉ ସେଇଟା ବି ଆଉ PMG କି କ'ଣ କିଛୁ ରାସ୍ତା ହେଲେ ଭଲ ହୋଇଥାନ୍ତା ବୋଲିକରି ଆମର ଲକ୍ଷ୍ୟଟା ଆଜ୍ଞା। ସରକାରୀ ବେସରକାରୀ ମଧ୍ୟ ଏ ଗାଁକୁ ପାଦ ଦେଇପାରୁନାହାନ୍ତି, କାରଣ ରାସ୍ତାର ଅସୁବିଧା ଯୋଗୁଁ। ତେଣୁ ତୁରନ୍ତ ଏଇ ଗ୍ରାମ ପାଇଁ ସରକାର ପଦକ୍ଷେପ ନେଲେ ଆମ ପାଇଁ ଉପକୃତ ହୋଇପାରିବୁ। ମୋ ସ୍ଥାନଙ୍କ ସହିତ ଯାଇ ଅନୁଧ୍ୟାନ କଲା ପରେ ଯାହା ସରକାରଙ୍କ ବ୍ୟବସ୍ଥା ଅନୁସାରେ ହେବ ମୁଁ ତ ଜାଣିନଥିଲି, ଆପଣ ମାନେ ଏବେ ଜଣେଇଲେ ତାହା ଆମେ ଅନୁଧ୍ୟାନ କଲା ପରେ ବିହିତ ପଦକ୍ଷେପ ନେବୁ। ଆଦିମ ଜନଜାତିଙ୍କ ବିକାଶ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ଏଠି ଅବହେଳିତ ଅଙ୍ଗରା ଗ୍ରାମବାସୀ, କେବେ ଏମାନଙ୍କ ଉପରେ ସରକାରଙ୍କ ନଜର ପଡ଼ିବ, କେବେ ଦୂର ହେବ ଏମାନଙ୍କ ଦୁଃଖ। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ଦୁର୍ଗମ ଓଡ଼ିଶାରେ ଆଜି ପାଇଁ ଖବର ଏତିକି, ନମସ୍କାର।